ନବରତ୍ନ କାଢ଼ା ପ୍ରସ୍ତୁତି ପ୍ରଣାଳୀ: ଲବଙ୍ଗ, ଧନିଆ, ତେଜପତ୍ର, ତୁଳସୀ ପତ୍ର, ପାନମଧୁରୀ, ଗୋଲମରିଚ, ଅଦା, ମିଶ୍ରି ଗୁଣ୍ଡ ଏବଂ ଡାଳଚିନି। ପ୍ରଥମେ ଆମେ ସମସ୍ତ ଶୁଖିଲା ସାମଗ୍ରୀକୁ ବାଟିବା। ଶୁଖିଲା ସାମଗ୍ରୀକୁ ଗ୍ରାଇଣ୍ଡିଙ୍ଗ କରିବା ବେଳେ ସେଥିରେ ଆମେ ଅଦା, ମିଶ୍ରି ଗୁଣ୍ଡ ଏବଂ ତୁଳସୀ ପତ୍ର ମିଶାଇବା ନାହିଁ, କାରଣ ଏହି ତିନୋଟି ଜିନିଷ ମିଶିଲେ ତାକୁ ଓଦା କରିଦେବ। ଭଲ ଭାବରେ ଶୁଖିଲା ସାମଗ୍ରୀ ସବୁକୁ ଗ୍ରାଇଣ୍ଡିଙ୍ଗ କରିବା। ଏସବୁକୁ ଅଲଗା ରଖିବା ଏବଂ ମିଶ୍ରି ଗୁଣ୍ଡ, ତୁଳସୀ ପତ୍ର ଏବଂ ଅଦାକୁ ଛୋଟ ଛୋଟ ଖଣ୍ଡ କରି ବାଟିବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ପାଣି ଗରମ କରିବା ଏବଂ ଶୁଖିଲା ସାମଗ୍ରୀରୁ 1 ଚାମଚ ପକାଇବା ଏବଂ ଓଦା ବଟାରୁ 1 ଚାମଚ ପକାଇବା। ବର୍ତ୍ତମାନ ଭଲ ଭାବରେ ଘାଣ୍ଟିବା। ଯେତିକି କପ୍ କାଢ଼ା ଆପଣ ପିଇବାକୁ ଚାହିଁବେ, ତାଠାରୁ 1 କିମ୍ବା 2 କପ୍ ପାଣି ଅଧିକା ନେବେ, କାରଣ ପାଣି ଫୁଟିବା ସମୟରେ 1 କିମ୍ବା 2 କପ୍ ପାଣି ବାଷ୍ପୀଭୂତ ହୋଇଯାଇପାରେ। ପ୍ରସ୍ତୁତ ହୋଇଗଲା ଆମର ନବରତ୍ନ କାଢ଼ା।